ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି ଓଡ଼ିଶା ନେତ୍ର ମହାକାଳ ଫଳ ସାଜିଲା ମଧ୍ୟାହ୍ନ ଭୋଜନର ଅଣ୍ଡା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବ୍ଲକ ଦେଉଳଟାଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଅଣ୍ଡା ଖାଇ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 9 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣା ପ୍ରସାରିତ ହେବା ପରେ ଗ୍ରାମବାସୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଘରେ ତାଲା ପକାଇ ଦେଇଥିଲେ। ଅନ୍ୟପକ୍ଷେ ହଜାର ହଜାର ଲୋକ ମୁଖ୍ୟ ଚିକିତ୍ସାଳୟରେ ରୁଣ୍ଡ ହୋଇଥିଲେ। ସମସ୍ତ ଅଭିଭାବକ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷୟିତ୍ରୀ ବିଜୟିନୀ ତ୍ରିପାଠୀଙ୍କୁ ଦାୟୀ କରିଛନ୍ତି। ଖବର ପ୍ରସାରିତ ହେବା ପରେ ଉପଜିଲ୍ଲାପାଳ ସରୋଜ ସାହୁ, ସିଡିଏମଓ ଶାରଦା ପ୍ରସନ୍ନ ମିଶ୍ର, ଏଏମଓ ମେଡିକାଲ ନାରାୟଣ ପ୍ରସାଦ ବେହେରା, ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଦୋଷୀ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଖୋର୍ଦ୍ଧା ସଦର ଥାନା ଆଇଆଇସି ବିକ୍ରମ କେଶରୀ ଜେନା ଘଟଣାସ୍ଥଳରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିଥିଲେ। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନେତ୍ର। ଦର୍ଶକ ବନ୍ଧୁ ଆପଣମାନେ